ଭୋଜି ଘର ଆରେ ଏଇଟା ମୋ ମତରେ ଏଣ୍ଡ ଷ୍ଟାର୍ଟରରେ ଏତେ କିଛି ଖାଇସାରିଥିଲି ଯେ ମେନ୍ କୋର୍ସ କୁ ଆଉ ଇଚ୍ଛା ହିଁ ନଥିଲା ତ ଗୋଟେ ପ୍ଲେଟରେ ସ୍ୱାମୀ ସ୍ତ୍ରୀ ଆଣିକି ଯାହା ପାଇଲୁ ଟିକେ ଟିକେ ଖାଇଦେଇକି ଖାଇବା ଏଇଠି ଏଣ୍ଡ କଲୁ ଆଉ ମୁଁ ଯୁଆଡେ ବି ଦୁଲେ ରାଜା ଆଉ ଇଏ ମୋ ସାଙ୍ଗ ସିପି ଏମିତି ନାଚୁଛି ଯେମିତି ସୁଭଦ୍ରା ଯୋଜନା ପରେ ଗୋଟେ ବଳଭଦ୍ର ଯୋଜନା ଆସିବାର ଅଛି। ଆଉ ଏତେ ସାରା ମଜା ମସ୍ତି ନାଚ ସରିଲା ପରେ ଆମେ ଯାଇକି ପହଞ୍ଚିଗଲୁ କନ୍ୟା ଘରେ। ଯେହେତୁ ଆମେ ବରର ସାଙ୍ଗ ତ ବୋହିକି ନବା ଦାୟିତ୍ୱ ବି ଆମର ନା। କିନ୍ତୁ ଆମ ସାଙ୍ଗମାନଙ୍କ ଦେଇ ହେଇଗଲା ଗୋଟେ କାଣ୍ଡ। ମାନେ ଆମେ ଦୁଲେ ରାଜାକୁ ନେଇକି ଗଲା ବେଳେ ବାଟରେ ଖସେଇ ପକେଇଲୁ। ଆଉ ବିଶ୍ୱାସ କର ରାଜା ସେଇ ସମୟରେ ମୁଁ ଥିଲେ ମୁଁ ଗୋଟେ ଗୀତ ଗାଇଥାନ୍ତି ମୋଏ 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 ମୋଏ। ଆଉ ଯେହେତୁ ଆମ ବକରା ନା ସରି ସାଙ୍ଗ ହଲା ଲବା ପାଇଁ ଯାଉଛି ତ ତା ସାଙ୍ଗରେ ଗୋଟେ ଫଟୋ ତ ନିହାତି ଉଠିବା ଦରକାର ନା। ମୋ ଭାଇ ଆଜି ବହୁତ ହସୁଛି କିନ୍ତୁ ସେ ଜାଣିନି ଯେ ତାର 6 ମାସ ପରେ ଅବସ୍ଥାଟା କଣ ହବ। ଆଜି ଆଇଲାଇନର ନାହିଁ, ଆଜି ଲିପଷ୍ଟିକ ନାହିଁ, କାଲି ଲୁଣ ନାହିଁ, କାଲି ହଳଦୀ ନାହିଁ, କିଛି ତ ନାହିଁ ଏଇ ଘରଟାର। ଆଉ